ନମସ୍କାର। ଆଜି ବନେଇବା ଗୁଲାବଜାମୁନ। ଗୁଲାବଜାମୁନ ପାଇଁ ମୁଁ ଏଇଠି ମଇଦା ନେଇଛି 1 କପ୍, ଯେଉଁଟାକି ପାଖାପାଖି 100 ଗ୍ରାମ ହେବ। ଆଉ ମିଲ୍କ ପାଉଡ଼ର ନେଇଛି ଦେଢ଼ କପ୍, ଯେଉଁଟାକି ପାଖାପାଖି 120 ଗ୍ରାମ। ଆଉ ଘିଅ ନେଇ ନେବା ଗୋଟେ ଚାମଚ। ଏବେ ଆମେ ଘିଅ ସହିତ ମିଲ୍କ ପାଉଡ଼ର ଆଉ ମଇଦାକୁ ଭଲ ଭାବରେ ମିଶାଇ ନେବା। ଏଗୁଡ଼ିକ ଭଲ ଭାବରେ ମିଶିଯିବା ପରେ ଆମେ ସେଇଥିରେ ଅଳ୍ପ ଅଳ୍ପ କ୍ଷୀର ନେଇ ଗୋଟିଏ ଭଲ ଡୋଟେ ବନେଇ ନେବା। ଏକାଥରେ ଅଧିକା କ୍ଷୀର ଦେଇଦେବା ନାହିଁ, କାହିଁକିନା ଡୋଟି ପାଣିଆ ନ ହେଇଯାଉ ସେଇପାଇଁ। ଏଇଠି ବେଶୀ କ୍ଷୀର ଲାଗିବ ନାହିଁ, ହାଫ୍ କପ୍ କି ତାଠୁ କମ୍ କ୍ଷୀର ଲାଗିବ। ଏବେ ଆମର ଡୋଟି ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ଆମର ଡୋଟି ପ୍ରସ୍ତୁତ ହେଇଯାଇଛି। ମୁଁ କ୍ୟାମେରା ପାଖକୁ କ୍ଲୋଜ୍ କରିକି ଦେଖାଉଛି ଡୋଟି କେମିତି କ'ଣ ହେଇଛି, ଦେଖନ୍ତୁ। ଏବେ ଡୋଟିକୁ ଆମେ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଗୁଲାବଜାମୁନ ପାଇଁ ଶିରା ବନେଇ ନେବା। ମୁଁ ଏଇଠି ଶିରା ବନେଇବା ପାଇଁ ଗୋଟିଏ ପତିଲା ନେଇଛି। ସେଇଥିରେ ପ୍ରଥମେ ପାଣି ନେଇ ନେଇଛି, ଗ୍ୟାସ୍ ବି ଅନ୍ ଅଛି। ଆଉ ସେଇଥିରେ ଦୁଇଟି ଇଲାଇଚି ପକାଇ ନେଇଛି ଆଉ ଗୋଟିଏ କଟୋରୀ ଚିନି ନେଇ ନେଇଛି। ଆକ୍ଚୁଆଲି ଶିରାର ମେଜରମେଣ୍ଟ ହେଉଛି ଗୋଟିଏ କପ୍ ଚିନି ହେଲେ ଗୋଟିଏ କପ୍ ପାଣି। ଆମର ଶିରା ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏଇଠି ଗୋଟେ କଡ଼ାଇ ବସାଇ ରିଫାଇଣ୍ଡ ଅଏଲ୍ ନେଇ ନେଇଛି ତାକୁ ଗରମ ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଅଛି, କାହିଁକି ନା ଆମର ଗୁଲାବଜାମୁନ ପୁରା ଧିମା ଆଞ୍ଚରେ ହେବ। ମୁଁ ଯେଉଁ ଡୋଟିକି ଢାଙ୍କୁଡ଼ି ରଖିଥିଲି, ତା ଟିକେ ଟାଣ ହେଇଯାଇଥିଲା। ମୁଁ ତାକୁ ପୁଣି ଆଉ ଥରେ ଦଳି ନେଇଛି। ମୁଁ ଏବେ ଡୋଟିକୁ ଛୋଟ ଛୋଟ ଗୋଲାକାର ସେପ୍ ଦେଇ ଦେଇଛି। ଆପଣମାନେ ଚାହିଁଲେ ତାକୁ ଲମ୍ବା ଭଳିଆ ମଧ୍ୟ ବନେଇ ପାରିବେ। ଏଇଠି ଆମର ତେଲ ଗରମ ହେଇଯାଇଛି। ମୁଁ ଯେଉଁ ଡୋଟିକୁ ଛୋଟ ଛୋଟ ସେପ୍ ଦେଇ ରଖିଥିଲି ଗୁଲାବଜାମୁନ ପାଇଁ, ତାକୁ ଏବେ ତେଲରେ ସବୁ ପକାଇ ନେଇଛି। ଗୋଟେ ପଟ ଜଲ୍ଦି ହେଇଯିବ ଆଉ ଗୋଟେ ପଟେ କଞ୍ଚା ହୋଇଯିବ, ସେଇପାଇଁ ମୁଁ ଏଠି ଅଧିକା ତେଲ ନେଇ ନେଇଛି, ଯାହାକି ଦୁଇ ପଟ ଯାକ ବହୁତ ଭଲ ଭାବରେ ହେବ। ଗୁଲାବଜାମୁନର ଯେଉଁ ଶିରା କଥା କହୁଥିଲି, ଯଦି ଆପଣମାନେ କମ୍ ମିଠା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ କଟୋରୀ ଚିନି ହେଲେ ତାଠୁ ଅଧିକା ପାଣି ନେଇ ତାକୁ ଟିକେ ହାଲକା ମିଠା କରିପାରିବେ। ଯେହେତୁ ଆମେ ନିଜେ ଘରେ ବନେଇକି ଖାଉଛେ, ଆମେ ଆମ ସ୍ୱାଦ ଅନୁସାରେ ବନେଇ ଖାଇବା। ଦେଖନ୍ତୁ, ଏଇଠି ପୁରା ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ଅଛି। ମୁଁ ଆଉ ଥରେ ବାକି ଯେଉଁ ଗୁଡ଼ା ଥିଲା, ମୁଁ ତାକୁ ଆଉ ଥରେ ପୁଣି ତେଲରେ ପକାଇ ନେଇଛି। ଏଇଠି ଆମର ସବୁ ଗୁଲାବଜାମୁନ ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ଶିରାରେ ପକାଇ କିଛି ସମୟ ପାଇଁ ଛାଡ଼ିଦେବା, ତା ଭଲ ଭାବରେ ଯେପରି ଶିରାକୁ ସକ୍ କରିନେବ। ଶିରା ଭଲ ଭାବରେ ସକ୍ ହେଲା ପରେ ଆମେ ତାକୁ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଏଇଠି ଗୁଲାବଜାମୁନ ଭଲ ଭାବରେ ଶିରାକୁ ସକ୍ କରିନେଇଛି ଆଉ ପୁରା ଫୁଲି ଯାଇଛି ଆଉ ସ୍ପଞ୍ଜି ମଧ୍ୟ ହୋଇଯାଇଛି। ଆପଣଙ୍କୁ ମୁଁ କାଟିକି ଦେଖାଉଛି, ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ। ପୁରା ନରମ ହେଇଛି ଆଉ ସ୍ପଞ୍ଜି ବି ହେଇଛି, ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।